କହିବା ପାଣି ଅଟକେ କେବେ ଟିପ୍ ଟିପ୍ ଟପ୍ ଟପ୍ କହିବା ପାଣି ଅଟକେ କେବେ ନମସ୍କାର ସାଙ୍ଗମାନେ ଆଜି ଶୁଣ ପାଣିର କଥା ଗୋଟିଏ ଜଳ ବୁନ୍ଦାର ଗାଥା ଜୀବନ ପାଣି ବିନା ବଞ୍ଚିପାରିବ ନାହିଁ ପାଣିର ପ୍ରୟୋଗ ନା କେବଳ ପିଇବା ପାଇଁ ବରଂ ଗାଧେଇବା ବ୍ରଶ କରିବା ରୋଷେଇ କରିବା ଗଛ ବଢାଇବା ଲୁଗାପଟା ଧୋଇବା ଏବଂ କେଜାଣି କେତେ ପ୍ରକାର ଜିନିଷ ପାଇଁ କରାଯାଏ ପାଣିର ଆଉ କୌଣସି ଅଦ୍ଭୁତ ବ୍ୟବହାର ଅଛି କି ତୁମେ ପାଣି କେବେ କେବେ ବ୍ୟବହାର କର ରାଜୁକୁ ଦେଖ ସେ ଚିତ୍ର କରୁଥିବା ସମୟରେ ଅଳ୍ପ ପାଣିର ବ୍ୟବହାର କରେ ବର୍ତ୍ତମାନ ଛୋଟେଲାଲକୁ ଦେଖ ସେ ଗାଡି ଧୋଉଥିବା ସମୟରେ ପାଣିର ପ୍ରୟୋଗ କରୁଛନ୍ତି ମାଧବର ତ ପୁରା ବିଲ ପାଣିରେ ଭରାଯାଏ ଏବଂ ଏଠାରେ ମୁନି କଣ କରୁଛି ସେ ତାର ପୋଷା କୁକୁରକୁ ପାଣିରେ ଗାଧୋଇ ଦଉଛି କିଛି କାମରେ ପାଣି ବହୁତ ଲାଗେ କିଛିରେ କମ୍ ଗାଧୋଇବା ବେଳେ ପାଣି ବହୁତ ଲାଗିଥାଏ ପିଇବା ସମୟରେ କମ୍ ଘର ଧୋଇବାରେ ପୁରା ବାଲ୍ଟି ପାଣି ସରିଯାଏ କିନ୍ତୁ ଅଟା ଚକଟିବା ସମୟରେ ଗୋଟିଏ ଗ୍ଲାସରେ କାମ ଚଳିଯାଏ କିନ୍ତୁ ତୁମର ଆବଶ୍ୟକତା ପୁରା କରିବାକୁ ଏହି ପାଣି ଆସେ କେଉଁଠୁ ଭାବ କିଛି ଉଦାହରଣ ଦ୍ୱାରା ମୁଁ ତୁମକୁ କହୁଛି ନଦୀ ପୋଖରୀ ହ୍ରଦ ଝରଣା ନାଳ କୂଅ ଟ୍ୟୁବୱେଲ୍ ନଳ ଟାଙ୍କି ଉଷ୍ମ ପ୍ରସବଣ ସାଗର ଭାରତ ଏକ ବିଶାଳ ଦେଶ ଅଟେ ଏଠାରେ ବହୁତ ଗୁଡିଏ ନଦୀ ବହୁଛି ତୁମେ କିଛିର ନାମ କହିପାରିବ କି ମୁଁ କହୁଛି ଗଙ୍ଗା ଯମୁନା ସତଲେଜ କାବେରୀ ବ୍ରହ୍ମପୁତ୍ର ନର୍ମଦା ଇତ୍ୟାଦି ଜାଣିଛ ପାଖାପାଖି 70% ପୃଥିବୀର ଅଂଶ ପାଣିରେ ଢାଙ୍କି ହୋଇ ରହିଛି ଯେଉଁଥିରୁ ମାତ୍ର 2.5% ପାଣି ପିଇବା ଯୋଗ୍ୟ ଅଟେ ପୃଥିବୀର ବକ୍ଷରେ ପାଣି ନଦୀ ପୋଖରୀ ସାଗର ଇତ୍ୟାଦି ରୂପରେ ମିଳେ ପୃଥିବୀର ନିମ୍ନ ଭାଗରେ ମଧ୍ୟ ପାଣି ମିଳିଥାଏ ଯାହା ପମ୍ପ କୂଅ ଟ୍ୟୁବୱେଲ୍ ଇତ୍ୟାଦି ଦ୍ୱାରା ବ୍ୟବହାର କରାଯାଏ ଆସ ବର୍ତ୍ତମାନ ମୋ ସହିତ ଆସ ରାଜୁର ଘର ଭିତରକୁ ଦେଖିବା ରାଜୁ ଘରର ଉପରେ ଏକ ଟାଙ୍କି ଅଛି ଏହି ଟାଙ୍କିକୁ ପମ୍ପ ମାଧ୍ୟମରେ ପାଣି ଉଠାଯାଏ ଏବଂ ନଳ ମାଧ୍ୟମରେ ଘର କାର୍ଯ୍ୟରେ ବ୍ୟବହାର କରାଯାଏ ରାଜୁର ଘରର ରୋଷେଇ ଏବଂ ବାଥରୁମ୍ ଉଭୟ ଜାଗାରେ ନଳ ଅଛି ପିଇବା ପାଣି ରାଜୁର ମା ଏକ ମେସିନରେ ଭର୍ତ୍ତି କରନ୍ତି ଯାହା ପାଣିକୁ ଶୁଦ୍ଧ ଏବଂ ପିଇବା ଯୋଗ୍ୟ କରେ ସେ କିଛି ବାଲ୍ଟି ଏବଂ ବୋତଲ ପାଣିରେ ଭର୍ତ୍ତି କରି ମଧ୍ୟ ରଖନ୍ତି କି ଜାଣିଛି କେତେବେଳେ ଆସିବ ନାହିଁ ବର୍ତ୍ତମାନ ମୁନି ଘର ଦେଖିବା ମୁନିର ମା ଗାଁର କୂଅରୁ ପାଣି ଭର୍ତ୍ତି କରି ଆଣନ୍ତି ସେ ବାଲ୍ଟି ଏବଂ ମାଠିଆରେ ପାଣି ଭର୍ତ୍ତି କରନ୍ତି ଏବଂ ଆବଶ୍ୟକତା ମୁତାବକ ଘରେ ବ୍ୟବହାର କରନ୍ତି ପିଇବା ପାଣି ଫୁଟାଇ ବ୍ୟବହାର କରାଯାଏ ପାଣି ଟିକେ ମଧ୍ୟ ନଷ୍ଟ କରନ୍ତି ନାହିଁ ପ୍ରତି ବୁନ୍ଦ ଅର୍ଥାତ୍ ମୁଁ ମୂଲ୍ୟବାନ ଅଟେ ପାଣି ଜୀବନର ଆଧାର ଅଟେ ମନୁଷ୍ୟ ଜୀବ କିମ୍ବା ବୃକ୍ଷଲତା କେହି ବି ପାଣି ବିନା ବଞ୍ଚିପାରିବେ ନାହିଁ ତେଣୁ ଏହା ଜରୁରୀ ଅଟେ ଯେ ପାଣି ନଷ୍ଟ ନ ହେଉ ତୁମେ କେବେ ନିଜର ଆଖପାଖ ନଳ ଖୋଲା ଛାଡ଼ିବ ନାହିଁ ଯଦି ନଳ ବହୁଛି ତେବେ ତାକୁ ଅତି ଶୀଘ୍ର ଠିକ୍ କରିବ ରେନ୍ ୱାଟର ହାର୍ଭେଷ୍ଟିଂ ଅର୍ଥାତ୍ ବର୍ଷା ଜଳ ସଞ୍ଚୟ ମାଧ୍ୟମରେ ବର୍ଷାର ପାଣିକୁ ଅଭାବ ସମୟରେ ବ୍ୟବହାର କରିବା ପାଇଁ ଏକାଠି କରାଯାଇପାରିବ ପାଣିକୁ ବଞ୍ଚାଇବା ପାଇଁ ତୁମେ କିଛି ଉପାୟ ଭାବିଛ କି ପାଣି ଅଦ୍ଭୁତ ହେଇଥାଏ ଯେଉଁ ବାସନରେ ଢାଳିବ ତାହାର ଆକାର ନେଇଥାଏ ତାକୁ ମାଠିଆରେ ଢାଳ ସୁରେଇରେ ବାଲ୍ଟିରେ ଲୋଟାରେ ବୋତଲରେ କିମ୍ବା ଗିଲାସରେ ବେଳେବେଳେ 2 ବାସନ ଦେଖିବାକୁ ଅଲଗା ହେଇଥାଏ କିନ୍ତୁ ସେଗୁଡ଼ିକର ପାଣି ରଖିବାର କ୍ଷମତା ସମାନ ଅଟେ ଏକ ପ୍ରୟୋଗ କରି ଦେଖିବା ଏହି 2 ଗିଲାସକୁ ଦେଖ ଅଲଗା ଅଲଗା ଦେଖାଯାଉଛି ନା ଗୋଟିଏ ଲମ୍ବା ଏବଂ ପତଳା ଅଟେ ଗୋଟିଏ ଚଉଡ଼ା ଏବଂ ଛୋଟ ବର୍ତ୍ତମାନ ଲମ୍ବା ଏବଂ ପତଳା ଗିଲାସରେ ପାଣି ଭର୍ତ୍ତି କରିବା ବର୍ତ୍ତମାନ ଏଥିରୁ ପାଣିକୁ ଛୋଟ ଏବଂ ଚଉଡ଼ା ଗିଲାସକୁ ଢାଳିଦେବା ସମାନ ହେଇଗଲା ଅର୍ଥାତ୍ ଅଲଗା ଦେଖାଯାଉଥିବା ସତ୍ତ୍ୱେ ସେଗୁଡ଼ିକର ପାଣି ରଖିବାର କ୍ଷମତା ସମାନ ଅଟେ ପାଣିର ଆଉ ଏକ ଅଦ୍ଭୁତ କଥା ଅଛି ଏହାର ନିଜର କୌଣସି ରଙ୍ଗ ନଥାଏ
जेउ रंग सेथिरे मिसो एहा सेही रंगर हेइ जाय निजे करिकि देख एवं एहि मिसो जाइथिबा रंगरे काहे कि गोटिए चित्र तयार न करिवो तिबि संग माने आजि आमे पानी बिषयरे बहुत कथा हेले पानी बरसार बुंदा रूपरे पृथ्वीरे टिप टिप टप टप करि बरसि थाए पहाड़ होइ नदी गुडीका एवं पोखरीरे आम घरर नळ गुडीका गाँर कुआ गुडीका एवं समुद्र रे मिसिबा पर्यंत पानी बहुत लंबा यात्रा करे पानी पृथ्वीर उपरे एवं तळे उभय स्थान रे मिले एवं आमर बहुत काम रे आसे किछि कार्य रे कम पानी लागे आउ किछि रे अधिक आमे राजू एवं मुनि घरे उंडी देखिले एवं जानिले जे सेमानक घरे पानी केउठु आसुचि एवं किपरि व्यवहार करा जाउचि आजि आमे एहा मध्य जानिले जे पानी एक अद्भुत पदार्थ अटे एहार निजर आकार एवं रंग न थाए एही यात्रा मो सहित करिथिबारु धन्यवाद पुणी देखा हब संग माने सेते बेले पर्यंत गुटिए गुटिए बुंदा बंचाई रखिबा टिप टिप टप टप बहिबा पानी अटके के बे टिप टिप टप टप बहिबा पानी अटके के बे टिप टिप टप टप बहिबा पानी अटके के बे